ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲାର ସଭାପତି। ସବୁଠାରୁ ଦୁଃଖର କଥା, ଏ ଯେଉଁ ସାଧାରଣ ନିର୍ବାଚନ ହେବା ପରିପ୍ରେକ୍ଷୀରେ ଖନ୍ତାପଡ଼ା ଥାନା ଅଧୀନରେ ସାମ୍ବାଦିକତା କରୁଥିବା ଆମ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ସନ୍ଦୀପ କୁମାର ପଣ୍ଡା, ପ୍ରଫୁଲ୍ଲ ସାମନ୍ତ ଏବଂ ପ୍ରାଣକୃଷ୍ଣ ମଲ୍ଲିକଙ୍କ ନାମରେ ଖନ୍ତାପଡ଼ା ଥାନା ପକ୍ଷରୁ 107 ଦିଆଯାଇଛି। ଏ ନେଇକି ମଧ୍ୟ ଯେତେବେଳେ ମୋ ଦୃଷ୍ଟିଗୋଚର ହେଇଥିଲା, ସେ ନେଇକି ମଧ୍ୟ ଥାନାର ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ବାବୁଙ୍କ ସହିତ କଥା ହେଇଥିଲି। ସେ କହିଲେ ବେଲ୍ ହେଇଯାନ୍ତୁ, ଯେଉଁଥିରେ ଶାନ୍ତି ସନ୍ତୋଷଜନକ ଉତ୍ତର ମିଳିନଥିଲା, ଯେଉଁଥିପାଇଁ ସାମ୍ବାଦିକମାନଙ୍କ ମନରେ ଅସନ୍ତୋଷ ଜାରି ହେଇଥିଲା। ସାମ୍ବାଦିକ ହେଲେ ସମାଜର ଜାଗ୍ରତ ପ୍ରହରୀ। ସାଧାରଣ ଜନତାଙ୍କ ପାଇଁ ଯିଏ ଦିନ ରାତି କାମ କରୁଛି, ସେମାନଙ୍କ ନାଁରେ ଯଦି 107 କେସ୍ କରାଯାଏ, ତାହେଲେ ୟାଠାରୁ ଦୁଃଖର ବିଷୟ ଆଉ କ'ଣ ଅଛି? ଏଥିପାଇଁ ସାମ୍ବାଦିକମାନେ ନ୍ୟାୟ ପାଇଁ ଆମ ସଂଘ ପକ୍ଷରୁ ବରିଷ୍ଠ ଆମର ଉପଦେଷ୍ଟା ଗଗନ ଭାଇ, କମଳ ଭାଇ ଏବଂ ଉପସଭାପତି ଯେଉଁ ଆମର ଜୀବନ ଭାଇ ଆଉ ସମସ୍ତ ଆମ ଯେଉଁ ବୁଲୁ ଭାଇ, ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଆମେ ଆଜି ସଂଘରେ ଏକତ୍ରିତ ହୋଇଥିଲୁ। ନ୍ୟାୟ ପାଇଁ ବାଲେଶ୍ୱର ଏସ୍ପିଙ୍କ ଅନୁପସ୍ଥିତିରେ ଏଡିସନାଲ ଏସ୍ପି ଦଳେଇ ସାର୍ଙ୍କୁ ଆମ ମେମୋରାଣ୍ଡମ୍ ଦେଲୁ ଏବଂ ଏସ୍ଡିପିଓ ସାର୍ଙ୍କୁ ମଧ୍ୟ, ସଦର ଏସ୍ଡିପିଓଙ୍କୁ ଦେଇଛୁ। ଆମେ ତାଙ୍କୁ ମଧ୍ୟ ସମୟ ଦେଇଛୁ, ଏହା ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ, ଯେଉଁମାନେ ନିରୀହ ସାମ୍ବାଦିକମାନଙ୍କୁ 107ରୁ ବାଦ କରାଯାଉ। ଯଦି ଆମକୁ ଯେଉଁ ସାର୍ ଦୁଇ ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏସ୍ପିଙ୍କ ସହିତ କଥା ହେଇକି ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କୁ ନ୍ୟାୟ ଦିଆଯାଉ। ଯଦି ଆମକୁ ନ୍ୟାୟ ନ ମିଳିଲା, ସଂଘ ପକ୍ଷରୁ ପରବର୍ତ୍ତୀ ସମୟରେ ବିଚାର ବିମର୍ଶ କରିକି ଗୋଟେ ଏମର୍ଜେନ୍ସି ମିଟିଂ ଡକାଯାଇ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।